ସମ୍ପୂର୍ଣ୍ଣତା ଅଭିଯାନ ଉଦ୍ଘାଟନ ଉତ୍ସବ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ କାର୍ଯ୍ୟାଳୟ ପରିସରରେ ସମ୍ପୂର୍ଣ୍ଣତା ଅଭିଯାନ 2.0 ଉଦ୍ଘାଟନ ଉତ୍ସବ ବୁଧବାର ଦିନ ପାଳନ ହୋଇଛି। ଏଥିରେ ପ୍ରଥମେ ଡାବୁଗାଁ ସରକାରୀ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରୁ ଏକ ରାଲି ବାହାରି ବ୍ଲକ କାର୍ଯ୍ୟାଳୟଠାରେ ପହଞ୍ଚିଥିଲା। ପରେ ପରେ ଅତିଥିମାନଙ୍କ ଦ୍ୱାରା ବିଭିନ୍ନ ବିଭାଗର ଷ୍ଟଲ୍ ଗୁଡ଼ିକ ଉଦ୍ଘାଟନ କରାଯାଇଥିଲା ଏବଂ ଶପଥପାଠ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ସ୍ୱାସ୍ଥ୍ୟ ଏବଂ ପୋଷଣ, 6 ମାସରୁ 6 ବର୍ଷ ବୟସର ଶିଶୁମାନଙ୍କ ଭିତରେ ମହିଳା ଏବଂ ଶିଶୁ ବିକାଶ କାର୍ଯ୍ୟକ୍ରମ ଅଧୀନରେ ନିୟମିତ ଭାବେ ପୂରକ ପୋଷଣ ଗ୍ରହଣ କରୁଥିବା ଶିଶୁମାନଙ୍କର ପ୍ରତିଶତ, ରିପୋର୍ଟିଂ ମାସରେ ଅଙ୍ଗନବାଡ଼ି କେନ୍ଦ୍ରରେ ନାମଲେଖା ଶିଶୁମାନଙ୍କର ମାପନ କାର୍ଯ୍ୟର କାର୍ଯ୍ୟକ୍ଷମତା, କାର୍ଯ୍ୟରତ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟରୁ କାର୍ଯ୍ୟକ୍ଷମ ଶୌଚାଳୟ ଥିବା କେନ୍ଦ୍ରର ପ୍ରତିଶତ, କାର୍ଯ୍ୟରତ ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କ ମଧ୍ୟରୁ ପାନୀୟ ଜଳ ସୁବିଧା ଥିବା କେନ୍ଦ୍ରର ପ୍ରତିଶତ, ଶିକ୍ଷା ସମୁଦାୟ ବିଦ୍ୟାଳୟର ସଂଖ୍ୟା ସହିତ ତୁଳନାରେ ପର୍ଯ୍ୟାପ୍ତ ସଂଖ୍ୟାରେ କନ୍ୟା ଶୌଚାଳୟ ସୁବିଧା ଥିବା ବିଦ୍ୟାଳୟଙ୍କର ପ୍ରତିଶତ, କୃଷି ଫୁଟ୍ ଆଣ୍ଡ ମାଉଥ୍ ଡିଜିଜ୍ ବିରୁଦ୍ଧରେ ଟୀକାକରଣ ପାଇଥିବା ଗୋବଂଶ ପଶୁମାନଙ୍କ ପ୍ରତିଶତ ଆଦି 6 ଗୋଟି କାର୍ଯ୍ୟକ୍ରମ ଆସନ୍ତା ଏପ୍ରିଲ 14 ତାରିଖ ସୁଦ୍ଧା 100% ସମ୍ପୂର୍ଣ୍ଣ କରିବା ପାଇଁ ସମ୍ପୂର୍ଣ୍ଣତା ଅଭିଯାନ ଆରମ୍ଭ ହୋଇଛି। ଉକ୍ତ କାର୍ଯ୍ୟକ୍ରମକୁ ଗ୍ରାମ ପଞ୍ଚାୟତ ଉନ୍ନୟନ ଅଧିକାରୀ ପଦ୍ମନାଭ ଭାଲା, ଆକାଂକ୍ଷା ବ୍ଲକ ସହଭାଗୀ ମୋନାଲି ପରିଡ଼ା, ପେଶା ସଂଯୋଗ ଶୁଭଶ୍ରୀ ମହାକୁଡ଼ ପରିଚାଳନା କରିଥିଲା ବେଳେ ବ୍ଲକ ଆଇସିଡିଏସ୍ ଅଧିକାରୀ ଏବଂ କର୍ମଚାରୀମାନେ ସହଯୋଗ କରିଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ।